ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 71ତମ କ୍ୟାବିନେଟ୍ ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପସ୍ଥାପିତ ହୋଇଛି ଏବଂ ସେସବୁ ଅନୁମୋଦନ ହୋଇଛି। ସେଥିମଧ୍ୟରୁ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ସରକାର କରିଛନ୍ତି ପ୍ରତ୍ୟାହାର। ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର ନେଇ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଗତ ନଭେମ୍ବର 14ରେ ଏନେଇ କ୍ୟାବିନେଟ୍ରେ ଆସିଥିଲା ବଡ଼ ପ୍ରସ୍ତାବ। ଆଦିବାସୀ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନ ପ୍ରସ୍ତାବ ଆସିଥିଲା। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବାଦ ବିବାଦ ପରେ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲା କ୍ୟାବିନେଟ୍। ଗତ ନଭେମ୍ବରରେ ଏନେଇ କ୍ୟାବିନେଟ୍ରେ ପ୍ରସ୍ତାବ ଆସିଥିଲା। ଆଦିବାସୀ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନ ପ୍ରସ୍ତାବ ଆସିଥିଲା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ସହିତ ଆମର ଏହି ଡେଲି ନ୍ୟୁଜ୍ ବୁଲେଟିନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଲେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ନେଇ ବାଦ ବିବାଦ ପରେ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଓଡ଼ିଶା ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତିର ହସ୍ତାନ୍ତର ଅନୁସୂଚିତ ଜନଜାତିଙ୍କ ଦ୍ୱାରା ଆଇନ 1956ର ସଂଶୋଧନ କରିବାକୁ ରାଜ୍ୟ କ୍ୟାବିନେଟ୍ ତା 14/11/2023 ତାରିଖରେ ବୈଠକରେ ପ୍ରସ୍ତାବ ଅନୁମୋଦନ କରିଥିଲେ। ଆଜିର କ୍ୟାବିନେଟ୍ ବୈଠକରେ ପୂର୍ବରୁ ତା 14/11/2023 ତାରିଖରେ ପାରିତ ହୋଇଥିବା ଓଡ଼ିଶା ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତିର ହସ୍ତାନ୍ତର ଅନୁସୂଚିତ ଜନଜାତିଙ୍କ ଦ୍ୱାରା ଆଇନ 1956ର ସଂଶୋଧନ ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ମାନ୍ୟବର ମନ୍ତ୍ରୀ ସୁଦାମ ମାର୍ଣ୍ଡି, ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଅନୁସୂଚିତ ଜନଜାତି ଓ ଏସ୍ସି ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।